ଗର୍ବ ଅହଙ୍କାରରେ ଯିଏ ଯଦି କ'ଣ କହିବ ତାର କୌଣସି ଉତ୍ତର ନାହିଁ। କିନ୍ତୁ ଆପଣ ପଚାରୁଥିଲେ ଝାରସୁଗୁଡ଼ା ପାଇଁ ଆପଣଙ୍କର କ'ଣ ଭିଜନ ରହିଛି। ଝାରସୁଗୁଡ଼ାକୁ ଗୋଟେ ସୁଖୀ ଝାରସୁଗୁଡ଼ା, ଝାରସୁଗୁଡ଼ାକୁ ଗୋଟେ ସମୃଦ୍ଧଶାଳୀ ଝାରସୁଗୁଡ଼ା, ଝାରସୁଗୁଡ଼ାକୁ ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ ଝାରସୁଗୁଡ଼ା, ଗୋଟେ ସୁଶିକ୍ଷିତ ଝାରସୁଗୁଡ଼ାରେ ପରିଣତ କରିବା ପାଇଁ ଆମେ ଜନସାଧାରଣଙ୍କର ଆଶୀର୍ବାଦ ମାଗୁଛୁ ଏବଂ ଜନସାଧାରଣ ଆମ ପ୍ରତି ଆଶୀର୍ବାଦ ଦେଉଛନ୍ତି ଏବଂ ଏ ଆଶୀର୍ବାଦ ପ୍ରତିଫଳିତ ହେବ 10 ତାରିଖ ଦିନ ନିର୍ବାଚନରେ।